ଆଜି ଆମର ଛତୁ ଆଉ ସୁଜନା ଶାଗ ଆଉ ସିଞ୍ଜା କୁହନ୍ତି, ସେଇ ଶାଗ ଆଜି ତରକାରୀ ହେବ। ତ ଏଇ ଛତୁ କୁହନ୍ତି, ଏଇଟା ହେଉଛି ଛତୁ ନା କୁହନ୍ତି ପେଟେ, ମତଲବ ବାବା ପେଟେ ଛତୁ କୁହନ୍ତି ଆମ ଭାଷାରେ। ଓଡ଼ିଆରେ କୁହନ୍ତି ଯେଉଁଟା ଧାନ ଧାନ ଚୋପାର କ'ଣ, ଧାନ ଚୋପାର ଛତୁ, ଯେଉଁଟାକି ଧାନ ଚୋପା ଆମେ ବଦାଳିରେ ଫୋପାଡ଼ି ଦେଇଥାଉ, ତ ସେଇଠୁ ଛତୁ ବାହାରିଥାଏ। ସେଇ ଛତୁ ରନ୍ଧା ହେଉଛି ଆଜି। ତ ଫାଷ୍ଟ ମୁଁ ଏବେ ଲୁଣ ପକାଇଲି। ତ ଆଜି ମା ମୋତେ କହିଲେ, ତୁମେ ରୋଷେଇ କର, ମୁଁ ସବୁଦିନ ରୋଷେଇ କରୁଛି ଶାଗ ତରକାରୀ, ଆଜି ମୁଁ ତୁମକୁ କହିବି ଆଉ ତୁମେ ରୋଷେଇ କର। ତ ମୁଁ ରୋଷେଇ କରୁଛି, ଦେଖନ୍ତୁ। ଫାଷ୍ଟ ଲୁଣ ଭାଜିଦେଲି, ତାପରେ ଏବେ ମୁଁ ଲଙ୍କା ପକାଇଦେଲି। ଲଙ୍କା ପକାଇଦେଲି, ଦେଖନ୍ତୁ। ତ ଟିକେ ହେଇଗଲା ପରେ ମୁଁ ଏବେ ପାଣି ପକାଇଦେଲି। ପାଣି ପକାଇ ଦେଇକି ଟିକେ ମୁଁ କ'ଣ କରିବି, ଢାଙ୍କି ଦେବି। ଟିକେ ଢାଙ୍କି ଦେଲା ପରେ ଟିକେ ଫୁଟିଯିବ। ତ ଏବେ ମୁଁ ଢାଙ୍କୁଣୀ ଖୋଲିଦେଲି, ଫୁଟିଗଲାଣି। ତାହେଲେ ଏବେ ଆମେ ଶାଗ ପକାଇବା, ଯେଉଁଟାକି ସୁଜନା ଶାଗ ଆଉ ସିଞ୍ଜା ଶାଗ କୁହନ୍ତି, ସେଇଟା ପକାଇବା। ଦେଖନ୍ତୁ, ପକାଇଦେଲି। ଆଉ ଏଇଠି ମା ଛତୁ ସଫା କରୁଛନ୍ତି। ଯେଉଁଟାକି ଆମ ସିଞ୍ଜା ଟିକେ ଆମେ ହେଇଗଲା ପରେ ଏଇଠି ଆମେ ସୁଜନା ଶାଗ ପକାଇଦେବା। ଦେଖନ୍ତୁ, ମୁଁ ଏଇଠି ସୁଜନା ଶାଗ ପକାଇଦେଲି। ତ ଏଇଠି ମୁଁ ସୁଜନା ଶାଗ ପକାଇଦେଲି, ଦେଖନ୍ତୁ। ତାପରେ ମୁଁ ଘାଣ୍ଟି ଦେଲି। ତ ଏଇଠି ଟିକେ ଟିକେ ଢାଙ୍କିକି ରଖିବା। କିଛି ସମୟ ଢାଙ୍କିକି ରଖିଦେଲେ ସେ ଶାଗ ଟିକେ ସିଝିଯିବ। ଆଉ ଏଇଠି ଦେଖନ୍ତୁ, ବାବୁ ମୋତେ ହେଲ୍ପ କରୁଛି। ନିଆଁ ଠେକେଇ ଦେଲେ ବାବୁ। ତ ସିଏ ସବୁ କାମ ମୋତେ ହେଲ୍ପ କରନ୍ତି ବାବୁ। ତ ଏବେ ମା ଛତୁ ପକାଇବେ। ତ ମା ଏବେ ଛତୁ ପକାଇଦେଲେ, ଦେଖନ୍ତୁ। ଏବେ ଛତୁ ପକାଇଦେଲେ, ହେଇଗଲା। ତ ଏବେ ଶାଗ ସହିତ ଛତୁ ମିଶାଇଦେବା, ଭଲକି ଘାଣ୍ଟି ଦେବା। ଦେଖନ୍ତୁ, ମୁଁ ଘାଣ୍ଟୁଛି, ମା ପକାଉଛନ୍ତି ଛତୁ। ବାବୁ। ଆଉ ଏପଟେ ବାବୁ ଟେଷ୍ଟ କରୁଛନ୍ତି ଶାଗ ତରକାରୀ କେମିତି ହେଇଛି ବୋଲି। ଦେଖନ୍ତୁ, ଏବେ ହେଇଗଲା। ଏବେ ତରକାରୀ ହେଇଗଲା, ମାଆକୁ ଆଣିକି ଦେଲି। ଦେଖନ୍ତୁ, ବାବୁ ବି କହିଲେ ମୁଁ ଶାଗ ଖାଇବି। ତ ବାବୁ ବି ଖାଉଛି ଶାଗ, ଦେଖନ୍ତୁ। ଫାଷ୍ଟ ଟାଇମ୍ ନୁହେଁ ତ, ହଁ, ମୁଁ ଫାଷ୍ଟ ଟାଇମ୍ ଏମିତି ଶାଗ ତରକାରୀ କରିଛି। ମା ମୋତେ ବତେଇଲେ ଶାଗ ତରକାରୀ, ତ ଆଜି ରାନ୍ଧିଛି, ମା ଖାଉଛନ୍ତି। ତ ଆମେ ଏକା ସାଙ୍ଗରେ ମିଶିକି ଆମେ ଖାଇପାରୁନୁ, କାହିଁକି ନା ତ ସକାଳେ ମୁଁ ବହୁତ କାମ କରେ, ଘର କାମ, ବାହାର କାମ ଏମିତି ବହୁତ କରେ। ତ ମା ମାନେ ବ୍ରସ୍ କରିକି ଏଇ ଖାଉଛନ୍ତି। ତ ଆମେ ଖାଇବାରେ ଟିକେ ଏପଟ ସେପଟ, ମାନେ ଆଗ ପଛ ଖାଇବା ହେଉଛି, ସେଥିପାଇଁ ମିଶିକି ଆମେ ବସିକି ଖାଇପାରୁନା। ତ ରାତିରେ ଏମିତି ମିଶିକି ଖାଉ, କିନ୍ତୁ ରାତିରେ ଟିକେ ଅନ୍ଧାରିଆ ଜାଗା, ଅନ୍ଧାରିଆ ହେଇଯାଇଥାଏ, ତ ଆମେ ଖାଇପାରୁନଥାଏ। ତ ମା ମାନେ ଖାଉଛନ୍ତି, ବାବୁ ଖାଉଛି। ତ କେମିତି ହେଇଛି ମାଆକୁ ପଚାରିଲି, ମା କହିଲେ ବଢ଼ିଆ ହେଇଛି। ତାହେଲେ ଯେଉଁମାନେ ମୋର ଶାଗ ତରକାରୀ ମୁଁ ରାନ୍ଧିଲି ତ ପସନ୍ଦ କରିଥିବେ, ତାହେଲେ କମେଣ୍ଟ ବକ୍ସରେ ଲେଖିଦେବେ।